ଶୁଭ ସକାଳର ଶୁଭ କାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ନୂତନ ସକାଳର ନୂତନ ଗଳ୍ପ ସମ୍ଭାର ନେଇକି ମୁଁ ଆସିଛି। ମୁଁ ଡକ୍ଟର ସମୀର କୁମାର ହୁଇ ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ, ଆପଣମାନଙ୍କୁ ସଚେତନ ହେବା ପାଇଁ ଏବଂ ନିଜର ସ୍ୱରକୁ ଶାଣିତ କରିବା ପାଇଁ। ଆଜି ଗଳ୍ପର ନାମ ନକଲି ଔଷଧ। ଆସନ୍ତୁ ତାହେଲେ ପଢ଼ିବା ଗଳ୍ପଟିକୁ। ସମ୍ବାଦପତ୍ରର ଶୀର୍ଷକୁ ଦେଖାଇ ଦୋକାନୀ ଜଣକ ବିରକ୍ତି ଭରା ସ୍ୱରରେ କହିଲେ, ନକଲି ଔଷଧ ସବୁଠି ମିଳୁଛି। ଲେଖା ଥିବା ଶୀର୍ଷକଟିକୁ ନିମ୍ନ ସ୍ୱରରେ ପଢ଼ିବାକୁ ଲାଗିଲେ ଦୋକାନୀ ଜଣକ। ଧାଡ଼ିରେ ଛିଡ଼ା ହୋଇଥିବା ରୀତାର ମନ ବିଷାଦରେ ଭରିଗଲା। ମନକୁ ପାପ ଛୁଇଁଲା। ତାର ସାନ ଭାଇ ସପ୍ତାହ ଧରି ସେଇ ଔଷଧ ଖାଉଥିଲା। ତାର ଜ୍ୱର କାହିଁକି ଛାଡ଼ୁନଥିଲା, ଏବେ ସେ କାରଣଟା ବୁଝିଗଲା। ସେ ଜଣେ ଘାତକ ସତ୍ୟର ସାକ୍ଷ୍ୟ ପରି ବୋତଲଟିକୁ ହାତରେ ଧରି ସରକାରୀ ହସ୍ପିଟାଲକୁ ଧାଇଁଲା। ସେ ଜଣେ ଘାତକ ସତ୍ୟର ସାକ୍ଷ୍ୟ ପରି ବୋତଲଟିକୁ ହାତରେ ଧରି ସରକାରୀ ହସ୍ପିଟାଲକୁ ଧାଇଁଲା। ଡାକ୍ତର ବାବୁ ଏହାକୁ ଦେଖି ଦୀର୍ଘଶ୍ୱାସ ନେଲେ। ତୁମେ ଏକା ନୁହଁ, ସେ କହିଲେ। ଲାଭ ଜୀବନଠାରୁ ବଡ଼ ହୋଇଯାଇଥିବାରୁ ଅନେକ ପିଲା ଯନ୍ତ୍ରଣା ଭୋଗ କରୁଛନ୍ତି ବୋଲି ଡାକ୍ତରବାବୁ ସଂକ୍ଷିପ୍ତ ଉତ୍ତର ଦେଲେ। ଉପଯୁକ୍ତ ଚିକିତ୍ସା ପରେ ରୀତାର ଭାଇ ଆରୋଗ୍ୟ ଲାଭ କରିଥିଲା। ରୀତା ମନେ ମନେ ଦୃଢ଼ ପ୍ରତିଜ୍ଞା କଲା, ମୁଁ କହିବି, ମୁଁ ପ୍ରତିବାଦ କରିବି, ମୁଁ ନୀରବି ଯିବି ନାହିଁ, ଆଉ ନୀରବ ବସିବି ନାହିଁ, କାରଣ ନୀରବତା ମଧ୍ୟ ହତ୍ୟା କରେ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଆଶା ରଖିବି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ି ମୋତେ ମତାମତ ଦେବେ। ନମସ୍କାର।